ଏକ ବଡ ଡକାୟତ ଗ୍ୟାଙ୍ଗ ରାତିରେ ସିରିଜ ଚୋରି କରି ଫେରାର ହୋଇଥିବା ଜଣାପଡିଛି। ଗଞ୍ଜାମ ଜିଲ୍ଲା ତରାସିଂ ଥାନା ଅନ୍ତର୍ଗତ ଦୋମୁହାଣି ଗ୍ରାମ ଝାଞ୍ଜି ସାହିରେ ରାତିରେ ସିରିଜ ଚୋରି ହୋଇଥିବା ଜଣାପଡିଛି। ଛଅ ଜଣଙ୍କ ଘରେ ପଶି ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସମସ୍ତଙ୍କ ବାରିପଟ କବାଟକୁ ଭାଙ୍ଗି ଘର ଭିତରେ ଚୋରମାନେ ପଶିଥିବା ଜଣାପଡିଛି। ଦଶ ଭରି ସୁନା ସହ 1,00,000 ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଛଅ ପରିବାର। ଅଭିଯୋଗ ପରେ ଘଟଣାସ୍ଥଳରେ ତାରାସିଂ ଓ ଗ୍ୟାଲେରି ପୋଲିସ ପହଞ୍ଚି ତଦନ୍ତ କରୁଛି। ସନ୍ୟାସୀ ଗୌଡ଼, କାହ୍ନା ଗୌଡ଼, ଗୌରବ ପଲେଇ, ବୈଷମ ବେହେରା, ସୁନୀଲ ଗୌଡ଼, ସନ୍ତୋଷ ଗୌଡ଼ଙ୍କ ଘରୁ ସିରିଜ ଚୋରି ଯାଇଛି। ତେବେ ଘଟଣାକୁ ଅନୁଧ୍ୟାନ କଲେ ଏକ ବଡ଼ ଚୋରି ଗ୍ୟାଙ୍ଗର ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ସକାଳ ଖବର।